नमस्कार शीतरात्रि नुआ एक फ्रेश एपिसोड को स्वागत करुच्छे मु संतोष आप देखु क्राइम बॉक्स अपराध केबे केउठी कहा सह केते बेले केमिति घटिबो एहा अनिश्चित अपराध किए केबे पेशा भाव में ग्रहण करे तो आउ केबे किए परिस्थिति रे पड़ी अपराध घटाए चोर पुलिस रो छक्का पंजा भितर केबे केबे अपराधी रो जीत हुए सत किंतु केबे ना केबे आईन रो जाल रे अपराधी पड़ा सुनिश्चित होता है। हत्या राहजानी चोरी सिंधी चोरी धर्षण गोष्ठी संघर्ष भली छोट बड़ क्राइम घटना को नहीं आम स्वतंत्र कार्यक्रम क्राइम बॉक्स गुटका तमाखु स्वास्थ्य पर हानिकारक हेले दीर्घ दिन धरी बेआईन भाव में चली गुटका कारखाना शह शह श्रमिक काम करुले पुला पुला टंका भी रोजगार करुला मालिक किंतु हठात निया लगला कई किसी बुझा पूर्व सबकि जलीपड़ पाउसला आयारे पखापाखि तेर जन श्रमिक गुरुतर भाव आहत है। आ सब आश्चर्यकर कथा होते दिन धरी बेआईन भाव में गुटका कंपानी को चलाउला किए ये अणओिया मालिक जनक कहा साहस बेआईन गुटका कारखाना करते शुभारंभ कहीं प्रोत्साहन मिलूला आए नि तेरह जन श्रमिक गुरुतर आहत होगापर मालिकों विरोध में नि दृढ़ कार्यानुष्ठान राउरकेलू देखा एक्सक्लूसीव रिपोर्ट बर्बाद करदे सफल कमला पसंद विमल गुटका खाई नुह बर सब गुटका तैयारी करी जीवन मरण सह संघर्ष कर तेरह जन बेआईन भावे गुटका तैयारी करुथबा अणओडिया मालिक किए काहीके मालिकों को गिरफ करुनी पुलिस ओडिशा रे गुटका बैन थिबा बेले एहाकु तैयारी पई किए देला अनुमति ए सबु प्रश्नर उत्तर एबे ना प्रशासन ना पुलिस कहा पाखरे अछि आ अग्निकाण्डर कारण खोजिबा को फैक्ट्री बॉयलर रो टीम सह पुलिस साइंटिफिक टीम खोलताड़ आरंभ करिछंती हेले काहीके घटिला भयावह अग्निकाण्ड काहीकि अग्नि निरापत्ता नीति नियम को पालन करा जाय नथिला काहीकि प्रदूषण नियम को अणदेखा करा गला काहीकि श्रमिक सुरक्षा आईन को आखि बुझी देथिला प्रशासन ताकुने उठिछि बड़ प्रश्न कहा जाउछि फैक्ट्री रो मालिक थिले मालदार सरकार प्रशासन पुलिस समस्त को रखिथिले निज पॉकेट रे सेइति पई त सबु बेआईन काम बाबद रे जानी भी चुप थिला प्रशासन चुप थिला पुलिस अभी ये भी नहीं मालूम फटा के आया अभी ये तक नहीं पता हुआ कि फटा क्या है। मेरे सर में टोपी लगाए टोपी जल गई पूरी बाल हमारे बच गए बारों जल जात टोपी लगाए टोपी टोपी भर मेली केवल जली है बस और बाकी ये हाथ में लगा है। आम तो जिला प्रशासन को उत्तरदायी करूँ कहीं आम आगुता जनईलु यहाँ एमती प्रकार असुविधा अच्छी कंपानी भितर आप इनक्वारी करूँ तार इनभेस्टिगेसन करूँ आज पुणी दाबी करुचु जे एहारो उपयुक्त तदंत करा जाय जे दोषी ताकु दंड विधान करा जाउ। फैक्ट्री रे श्रमिकों को सुरक्षा पई कोनोसी पदक्षेप निया जाय नथिला कोनोसी श्रमिकों को सेफ्टी किट मिलि नथिला अग्निकाण्ड समय रे एठी 500 श्रमिक काम करथिले एमति कि निया लागिबा परे कांथ भांगी श्रमिकों को उद्धार पई चेष्टा करा गला सेपटे नियम को फू करी मालिक मनोइच्छा चलाउथिला बेआईन कारखाना एबे अणओडिया मालिकों पर 13 श्रमिक जीवन मरण सह संघर्ष करुछंती राउरकेलारे आईजीएच रे भर्ती 9 जन और जेपी हॉस्पिटल रे भर्ती होइतबा 4 जन श्रमिकों भितर जनक अवस्था संकटापन्न तांको एबे एयरलिफ्ट पर व्यवस्था करा जाउथबा मध्य सूचना रहिछि फायर सेफ्टी नाही किछि सेटा टिके इंक्वायरी करिवे डिटेल इंक्वायरी तापर ही किछि कमेंट करि पाबो सेटा हमें देख जो भी किछि जिन्नस किछि भूलभाल फैक्ट्री रे हेइछि तो डेफिनेटली स्ट्रिक्ट एक्शन कड़ाकड़ी भाव रे निया जे जो सेफ्टी विषयटा होछि फैक्ट्री और इंस्पेक्टर को सेटा तांको परिसर भुक्त तो ता विषय रे मु सेटा रे किछि मालिक कहउछन्ते नाहती तांकर कोनसी फायर मान नाहती एते बड़ कारखाना चलछि किंतु कोनसी एठारे फायर सेफ्टी नाही फायर मान नाहती ओ सेटा हमें देखी के रिपोर्ट करिवो हमें जिल्ला पालन को रिपोर्ट करते केते जण काम करनते एठे ओ पाखा पाखी तो 100 जण काम कर 2013 मसियारो राज्य रे गुटका बैन करा जाइछि तेबे अभिजोख हेउछि पान मसला नारे एठी गुटका प्रस्तुत हेउथिला ए बेआईन काम पई के थिले मोटा अंकर ग्रहिता कु कारण जोगु फायर एक्सीडेंट हेइछि कोन अछि रिस्पांसिबिलिटी फिक्स करा जिवो तद से अनुसार रे एक्शन हमें करिव गुटका को बैन करा हेथिला बर्तमान तो गुटका कारखाना कल एक्सीडेंट है सुनले गोटे जगह से एक्सीडेंट है अनेक जगह तो सिया चलु तेणु
कहिबा घोषणा करिबा एवं कार्यर परिणत करिबा से तफात रहउछ। मालिक सरकार ऑफिसर मधु चंद्रिकार खोलिबो कि पोल, पुलिस मामला रे वैभव पांडे व मैनेजमेंट रो नारे एफआईआर करिछि, दृढ़ कार्यानुष्ठान नेबो बोली कहउछि। किंतु प्रश्न उठुछि ए बेआईन फैक्ट्री को अनुमति देइथिबा अधिकारी को विरोध रे हेबो त कार्यानुष्ठान। राउरकेला रु अम्य परिडा, संबलपुर कैमरामैन अजित व रोहित का सह मलय भई व भुवनेश्वर रु सतरूप सामंतराय रिपोर्ट अर्गस न्यूज। दीर्घ वर्ष धरी चलीला बेआईन गुटखा कंपानी, गुटखा तमाखु स्वास्थ्य प्रति हानिकारक एवं सरकार एक बेआईन घोषणा करते सुधा कहा प्रोत्साहन चलीला गुटखा कंपानी। आ सबुठ बड़ कथा दुर्घटना पर पुलिस मैनेजमेंट विरोध में कार्यानुष्ठान चुप बसी, तेब एवं बड़ प्रश्न क्यों अधिकारी प्रोत्साहन में ये गुटखा कंपानी दीर्घ दिन धरी चलता और कहीं एत बड़ घटना घटला, संपृक्त अधिकारी विरोध में पुलिस कार्यानुष्ठान नहीं पार तो ताकू अपेक्षा। राज्य बाहर बढ़ुची ओडिशा गंजेईर चाहिदा, विशेष भाव उपांत अंचल गंजे चोरा चलाण मात्राधिक भाव में बढ़ी चली। सबुठ बड़ कथा नुआ नुआ उपाय गंजे चलाण कर गंजे माफिया। आम आपको एथर एमती एक चित्र देखू जो थे आप आश्चर्य हे, मुढ़ी बस्ता भितर किभली गंजे चोराचलाण हो, रूट केमी अच्छी, पुलिस को चकमा दे किभली भाव में माफिया कोटि कोटि टंका रोजगार करने सहित ट्रक ट्रक गंजे को चोराचलाण कर देखा एक्सक्लूसिव रिपोर्ट। पश्चिमबंग जलेश्वर कटक भुवनेश्वर राज्य को आसुवा धला जहर रूट देखला एसटीएफ, गोटे दिन में धराहला कोटे 90,000 टंकार ब्राउन सुगार। बालेश्वर कटक खोर्धा भुवनेश्वर पर ढेंकानाळरु ऑपरेट होउछि धला जहर कारबार, छोट व्यापारी को बिक्री पाई उद्यम बेले दुई माफिया को काबू कला एसटीएफ। अभियुक्त राकेश साहू और संतोष साहू ठारु जबत होइछि 1 kg 90 g ब्राउन सुगार। दुई अभियुक्त घर ढेंकानाळ अंचल, पश्चिमबंगरु ब्राउन सुगर आनी ढेंकानाळ अंचल रे बिक्री करथुबा संदेह करा जाउछि। क्राइम ब्रांच तथ्य अनुसार 2020 रु एपर्यंत एसटीएफ जबत कर सारी 44 kg रु अधिक ब्राउन सुगार, से पर विभिन्न स्थान को चालाण बेले प्राय 86 क्विंटल रु अधिक गंजे जबत करिवार सफल होइछि एसटीएफ। प्रारंभिक सूचना अनुसार आम जहाँ खबर पाइछु सब गोटे सोर्स से ही जलेश्वर बालेश्वर देकर ये सब आसुछि, आउ जो मैंने भी इनवल्व तदंतर आम बाहर करूँ एवं आईन अनुजाई कार्यानुष्ठान करूँ। निश्चित भाव आगर एत पर ब्राउन सुगर जब्ति हो ना, एत पर ब्राउन सुगर कौटू आसूला किए किए ए इनवल्व निश्चय आम तदंत समय बाहर मानने तदंत समय जना पड़ एवं तक विरोध में दृढ़ कार्यानुष्ठान आम नौ। सेपटे कमिशनरेट पुलिस तथ्य कहि निशा बेपारी आड्डा बनी राजधानी भुवनेश्वर 2021 NDPS मामला रुजु होता बेले एथु 44 ब्राउन सुगर जनित, भुवनेश्वर 7 kg 22 g ब्राउन सुगर जबत करने 98 जन को गिरफ्त कर 27 मामलें 801 kg गंजे जबत कर 49 जन को गिरफ्त कर कमिशनरेट पुलिस। मुढ़ी बस्तार भरी कंधमाल भुवनेश्वर आसुवा बेले जबत हो गोटे क्विंटाल गंजे, यही मामलें दुई जन को गिरफ्त कर कोर्ट चालाण कर लक्ष्मीसागर पुलिस। आमर पुलिस स्पेसिफिक इनफर्मेसन पाई शनि मंदिर जो अच्छी लक्ष्मीसागर से टीम थी विश्वम्बर प्रधान सब इन्स्पेक्टर इनफर्मेसन धरले से आमर टोटाल सन्देहजनक अवस्था धरा पड़ा। आम जिते तनखी कलु मजिस्ट्रेट उपस्थित आमर से गोटे क्विंटाल 700 g गंजे मिलला, से 280 g तार सागर एक्सट्रा जोड़े 280 g बस्ता टोटाल से वेट्र गंजे मिलला, दुईज धरा पड़ते। सैटेलाइट जरिया रे नजर रखा पर भी एकर एकर जंगल रे गंजे चाष हो राज्य बाहर को चालन होड़शार ब्राउन सुगर कारबार को ऑपरेट कर राज्य बाहर माफिया, एमान को धरी निशा कारबार रोकवे पुलिस को केवे सफलता मिलू ताऊपर नजर। भुवनेश्वर कैमेरा पर्सन हेमंत रोशन रथों रिपोर्ट अर्गस न्यूज। पुलिस टू नहीं अबकारी विभाग समस्त गंजे को नष्ट करने जोरदार प्रयास, गंजे चोराचलाण ठू नहीं गंजे चाष पर्यंत केमिति पूरा यहाँ पर रोक लगे आरंभ करा स्पेशल ड्राइव। तेरे सबुठ बड़ कथा एते मात्रा रे अबकारी विभाग व पुलिस नजर रही सुधा कहीं बंद हो पार नहीं गंजेईर चोराचलाण, प्रकृत में अबकारी विभाग पुलिस और गंजे माफिया भितर कौन संबंध नाई तो ताकि बड़ प्रश्न।
ଆପଣଙ୍କୁ ଏବେ ମିଳିଯିବ ସହଜରେ ବନ୍ଧୁକ, ବିଦେଶୀ ନୁହଁ ବରଂ ଦେଶୀ ବନ୍ଧୁକ ଆପଣଙ୍କୁ ସହଜରେ ମିଳିବ। ଆଉ ସବୁଠୁ ବଡ଼ କଥା ହେଉଛି ରାଜ୍ୟ ଭିତରେ ଦେଶୀ ବନ୍ଧୁକର ଚାହିଦା ଏବେ ଜୋରଦାର, କାହିଁକିନା ଗଞ୍ଜେଇ ମାଫିଆ ଓ ଖଣି ମାଫିଆଙ୍କର ଏହା ବେଶ୍ ଉପଯୋଗୀ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି କମାରଶାଳରେ ଏହି ବନ୍ଧୁକ ତିଆରି ହେଉଛି। ତେବେ କେଉଁ କମାରଶାଳରେ ଇଏ ବନ୍ଧୁକ ତିଆରି ହେଉଛି, ଏସ୍ଟିଏଫ୍ କେଉଁଠୁ ବଡ଼ ଧରଣର ବନ୍ଧୁକ ରାକେଟ୍କୁ ସାମ୍ନାକୁ ଆଣିଛି ଏବଂ କେତେ ବନ୍ଧୁକ ଜବତ କରିବା ସହିତ କେତେ ଗୁଳିକୁ ଜବତ କରିଛି ଏସ୍ଟିଏଫ୍। ଏମିତି ଅନେକ ଗୁଡ଼ିଏ ବନ୍ଧୁକ ଓ ଗୁଳିର ରାକେଟ୍ ଚାଲିଥିବା ବେଳେ ଛାପା ମାରିଥିଲା ଏସ୍ଟିଏଫ୍। ତେବେ କେମିତି କେଉଁଭଳି ଭାବରେ ଇଏ ବନ୍ଧୁକ ରାକେଟ୍ ଚାଲିଥିଲା ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। କମାରଶାଳର ତିଆରି ହେଉଛି ଦେଶୀ ବନ୍ଧୁକ, ଦାମ 3,000-5,000 ଟଙ୍କା। ଖଣି ଚୋରା ଚାଲାଣ ଓ ଗଞ୍ଜେଇ ଚାଲାଣ ପାଇଁ ହେଉଛି ବ୍ୟବହାର। ଏସ୍ଟିଏଫ୍ ଜାଲରେ 8 ଦେଶୀ ବନ୍ଧୁକ। ରାଜ୍ୟରେ ବଢୁଛି ଦେଶୀ ବନ୍ଧୁକର ଚାହିଦା, ଶସ୍ତାରେ କିଣି ଅପରାଧ କରୁଛନ୍ତି ଛୋଟମୋଟ ଅପରାଧୀ। ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ଚଢ଼ାଉ କରି 8 ବନ୍ଧୁକ ଓ 7 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିଛି ଏସ୍ଟିଏଫ୍। ବନ୍ଧୁକ ବ୍ୟବସାୟ କରୁଥିବା ରତ୍ନାକର କାଟା ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଟିଏଫ୍। ପ୍ରାଥମିକ ତଦନ୍ତରୁ ସମସ୍ତ ବନ୍ଧୁକ ଓଡ଼ିଶାରେ ତିଆରି ହୋଇଥିବା ସ୍ପଷ୍ଟ ହୋଇଛି। ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ଗଞ୍ଜେଇ ଚାଷର ପ୍ରାଦୁର୍ଭାବ ବଢ଼ୁଥିବାରୁ ଗଞ୍ଜେଇ ମାଫିଆ ଓ ଖଣି ମାଫିଆ ବନ୍ଧୁକ କିଣି ବ୍ୟବହାର କରୁଥିବା ଜଣାପଡ଼ିଛି। ଆମର ଗୋଟେ ବିରାଟ ସଫଳତା ହୋଇଛି, ଗତକାଲି ଆମେ ଖବର ପାଇଲୁ ଯେ କିଛି ବନ୍ଧୁକ ବେପାରୀ କିଛି ବନ୍ଧୁକ ନେଇକି ବେପାର କରିବା ଉଦ୍ଦେଶ୍ୟରେ ସେମାନେ ଏଇ ଯେଉଁ ଆମର ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଛେଣ୍ଡିପଦା ଥାନା ଏବଂ ଛେଣ୍ଡିପଦା ଏବଂ ଦେବଗଡ଼ ବର୍ଡ଼ରରେ ସେମାନେ ଅଛନ୍ତି କହୁଛି। ତା ଭିତରୁ 2 ରିଭଲଭର ଏବଂ 5-6 ସିଙ୍ଗିଲ୍ ବ୍ୟାରେଲ୍ ବନ୍ଧୁକ, ଏଭଳି 8 ଟୋଟାଲ୍ ବନ୍ଧୁକ ଏବଂ 7 ଜୀବନ୍ତ ଗୁଳି ଉଦ୍ଧାର କଲା। ନିଶ୍ଚିତ ଭାବେ ଏଟା ତ କ୍ରିମିନାଲ୍ ଆକ୍ଟିଭିଟିରେ ବ୍ୟବହୃତ ନିଶ୍ଚୟ ହୋଇଥାନ୍ତା ଏବଂ ଆହୁରି ବି ଆମେ ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଏଇଭଳିଆ ଦେଶୀ ବନ୍ଧୁକ ମଧ୍ୟ କ୍ରିମିନାଲ୍ ଆକ୍ଟିଭିଟିରେ ୟୁଜ୍ ହୋଇଛି। ଦେନ୍ ୟାର ଗୋଟେ ସେଇଭଳିଆ ନିର୍ଦ୍ଦିଷ୍ଟ ଦାମ୍ ନଥାଏ, ସେମାନେ ତାଙ୍କର ଇଏ କଷ୍ଟମର ଅନୁସାରେ ସେମାନେ ଦାମ୍ କରିକି ବିକ୍ରି କରିଥାନ୍ତି କ୍ରିମିନାଲ୍ମାନଙ୍କୁ। ଆମର ଏପର୍ଯ୍ୟନ୍ତ ଆପଣ ଦେଖୁଥିବେ ଜାଣିଥିବେ ଆଗରୁ ଯେ ଆମର ଗୋଟେ ଡ୍ରାଇଭ୍ ଚାଲିଛି ଏଗେନ୍ସ ଦି ଇଲିଗାଲ୍ ଆର୍ମସ୍ ଆମ୍ୟୁନିସନ୍ ସ୍ମଗଲର୍। ଏପର୍ଯ୍ୟନ୍ତ ଆମେ 64 ଏଭଳିଆ ବେଆଇନ ଭାବେ କାରବାର କରାଉଥିବା ବନ୍ଧୁକ ଆମେ ଜପ୍ତି କରିଛୁ ଏବଂ 98 ନମ୍ବର୍ସ ଅଫ୍ ଲାଇଭ୍ ଆମ୍ୟୁନିସନ୍ ବି ଆମେ ଜପ୍ତି କରିଛୁ। 2020 ବର୍ତ୍ତମାନ ପର୍ଯ୍ୟନ୍ତ 64 ବନ୍ଧୁକ 98 ଗୁଳି ଜବତ କରିଛି ଏସ୍ଟିଏଫ୍। ଅଧିକାଂଶ ବନ୍ଧୁକ ବିହାର ମୁଙ୍ଗେରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ହେଲେ ରାଜ୍ୟ ବାହାରୁ ଯାଇ ମାମଲାରେ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହେଉନି ଏସ୍ଟିଏଫ୍। ଛୋଟ ଅପରାଧୀ ଦେଶୀ ବନ୍ଧୁକ ବ୍ୟବହାର କରୁଥିବା ବେଳେ ବନ୍ଧୁକ କାରଖାନା ଠାବ କରିବାରେ ଅସଫଳ ଏସ୍ଟିଏଫ୍। ଅନୁଗୁଳରେ ଯେ ବନ୍ଧୁକ ଆଜି ଧରା ପଡ଼ିଲା ଏକଥା ନୁହଁ, ଆଗରୁ ମଧ୍ୟ ଅନୁଗୁଳ ଏବଂ ଢେଙ୍କାନାଳ ସେପଟ ଅଞ୍ଚଳରୁ ଏହି ଚୋରା ବନ୍ଧୁକ କାରବାର ସମ୍ପର୍କରେ ମଧ୍ୟ ପୋଲିସ ଖବର ପାଇଥିଲା ଏବଂ ପୋଲିସ ଧରିଥିଲା ଆଗରୁ ବହୁତ ଦିନରୁ। କେବଳ ସେହି ଅଞ୍ଚଳରେ ନୁହଁ, ନୟାଗଡ଼, ଦଶପଲା, ନୟାଗଡ଼, ରଣପୁର ଏସବୁ ଅଞ୍ଚଳରେ ମଧ୍ୟ ଚୋରା ବନ୍ଧୁକ ଜଙ୍ଗଲ ଭିତରେ ବିକ୍ରି ବାକ୍ରି ହେବା, ତିଆରି ହେବା ଏଇଟା ସବୁ ଚାଲିଥିଲା। ଲୋକମାନଙ୍କ ଠାରୁ ଏକ୍ସଟର୍ସନ୍ କରିବାକୁ, ଧମକେଇକରି ପଇସା ଆଦାୟ କରିବାକୁ, ଦାଦାବଟି ଆଦାୟ କରିବାକୁ ଯେଉଁମାନେ ଚାହୁଁଛନ୍ତି ସେମାନେ ଏହି ବନ୍ଧୁକର ଆଶ୍ରୟ ନେଉଛନ୍ତି। ଅନୁଗୁଳ ଅଞ୍ଚଳରେ ମଧ୍ୟ ଜଙ୍ଗଲ ବହୁତ ଅଛି, ଜଙ୍ଗଲ ଭିତରେ ଇଏ କରିବାକୁ କ'ଣ ଶିକାର କରିବାକୁ ମଧ୍ୟ ଏହି ବନ୍ଧୁକର ସାହାଯ୍ୟ ସେମାନେ ନେଉଛନ୍ତି। ରାଜ୍ୟରେ ଦେଶୀ ବନ୍ଧୁକ ତିଆରି ଓ ବ୍ୟବହାର ପଛରେ ଏକ ବଡ଼ ରାକେଟ୍ କାମ କରୁଛି। ଏହି ରାକେଟ୍କୁ ଏସ୍ଟିଏଫ୍ କେବେ ଠାବ କରୁଛି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ବଦଳୁଛି ମଣିଷ, ବଦଳୁଛି ସମାଜ, ହେଲେ ବଦଳି ପାରୁନି ମଣିଷର ମାନସିକତା। ମଣିଷକୁ ଆଜି ବି ଡରାଉଛି କାହାଣୀର ଡାହାଣି। କୁପ୍ରଥା, ଅନ୍ଧବିଶ୍ୱାସକୁ ଭିତ୍ତି କରି ମଣିଷ ନିଜେ ନିଜକୁ କେବେ ସମସ୍ୟାରେ ପକାଉଛି ତ ଆଉ କେବେ ନିଜକୁ କ୍ଷତି ପହଞ୍ଚାଉଛି। ଡାହାଣୀ, କୁପ୍ରଥା, ଅନ୍ଧବିଶ୍ୱାସ ଭଳି ଅନେକ କ୍ଷେତ୍ରରେ ଆଜି ଓଡ଼ିଶା ରାଜ୍ୟ ଦ୍ୱିତୀୟ। ଏମିତିକି କିଛି ଅନୁସନ୍ଧାନମୂଳକ ରିପୋର୍ଟରୁ ସାମ୍ନାକୁ ଆସିଛି
ଯେ ମଣିଷ କେତେବେଳେ ନିଜର ଜୀବନ ନେଇଛି ତ ଆଉ କେବେ ଅନ୍ୟ କାହାର ଜୀବନ ମଧ୍ୟ ନେଇଛି। ଆଉ ଏସବୁ ଭିତରେ ନିଜର ଭିଟା ମାଟି ବି ଛାଡ଼ିବାକୁ ପଛାଇ ନାହିଁ ମଣିଷ। ତେବେ ରିପୋର୍ଟ କ'ଣ କହୁଛି, ଅନ୍ଧବିଶ୍ୱାସ କୁପ୍ରଥା ଆଜିର ସମାଜରେ କେମିତି ଅଛି, ଦେଖିବା ଏହି ଅନୁସନ୍ଧାନମୂଳକ ରିପୋର୍ଟ। ବଦଳିଛି ଯୁଗ, ହେଲେ ବଦଳିନି ଲୋକଙ୍କ ମାନସିକତା। ସ୍ମାର୍ଟଫୋନ୍ ଯୁଗରେ ଲୋକଙ୍କ ମନକୁ ଆଜି ବି ଡରାଉଛି କାହାଣୀର ଡାହାଣି। କୁପ୍ରଥାକୁ ବିଶ୍ୱାସ କରି ସୃଷ୍ଟି ହେଉଛି ଅନ୍ଧବିଶ୍ୱାସ, ଆଉ ଅକାଳରେ ଚାଲିଯାଉଛି ଜୀବନ। ମହାମାରୀ ଭଳି ମାଡ଼ୁଛି ଡାହାଣୀ ପ୍ରଥା, କେଉଁଠି ମୁଣ୍ଡ ନେଉଛି ତ ଆଉ କେଉଁଠି ପରିବାର ଛାରଖାର ହେଉଛି। ଆଧୁନିକ ସମୟରେ ବି ଏହା କମିବା ବଦଳରେ ଅନ୍ଧବିଶ୍ୱାସର ଅନ୍ଧ ପୁଟୁଳିରେ ବାନ୍ଧି ହେଉଛି ମଣିଷ। ଆକ୍ସନଏଡ୍ ଓ ଓଡ଼ିଶା ରାଜ୍ୟ ମହିଳା ଆୟୋଗର ମିଳିତ ଆନୁକୂଲ୍ୟରେ ହୋଇଥିବା କେସ୍ଟଡିରୁ କିଛି ଏମିତି ତଥ୍ୟ ସାମ୍ନାକୁ ଆସିଛି। ଡାହାଣୀ ସନ୍ଦେହ ବୃଦ୍ଧି ପାଇବା ସାଙ୍ଗକୁ ହତ୍ୟା ଘଟଣା ଚିନ୍ତାଜନକ ରହିଛି। ଏଥିରେ ଦେଶର ଝାଡ଼ଖଣ୍ଡ ପରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ରିପୋର୍ଟ ଆଧାରରେ ଦେଶରେ ଓଡ଼ିଶା ସମେତ 12 ରାଜ୍ୟରେ ଏଭଳି ଘଟଣା ବଢ଼ିବାରେ ଲାଗିଛି। 1991 2010 ଭିତରେ ଅର୍ଥାତ୍ 19 ବର୍ଷରେ ଦେଶର ମୋଟ 1700 ଜଣ ମହିଳାଙ୍କୁ ଗୁଣିଗାରେଡ଼ିରୁ ହତ୍ୟା ହୋଇଥିବା ଜଣାପଡ଼ିଛି। ସେଭଳି ଓଡ଼ିଶାର 30 ଜିଲ୍ଲା ଭିତରୁ 12 ଜିଲ୍ଲାରେ ସର୍ଭେ କରାସରିଛି। ଏଠି ଗୋଟେ ଦେବତା ଅଛି, ସେଇ ଏମିତି କରୁଛି ଆଉ। ପିଲାମାନେ ଆହୁରି 2 ପୁଅ, ମୋ ସ୍ୱାମୀ ଅଛନ୍ତି। ମୁଁ କହିଲି ଯଦି ଏଠି ରହିବା ଆମେ ଏଠୁ ନଯିବା ଏମାନେ ବି ମରିଯିବେ। ଗୋଟେ ଗୁଣିଆ ପାଖକୁ ଗଲୁ, ଗୁଣିଆ କହିଲା ଯେ ତମର ସେଠି ଗୋଟେ ଦେବତା ଅଛି ଆଉ ସେଇ ଦେବତା ସେମିତି କରୁଛି, ଯଦି ତମେ ଯିବ ଯିବ ନହେଲେ ନାହିଁ, ଏଇ 3 ଯାକୁ ଖାଇବ ଆଉ, ମୋ ସ୍ୱାମୀ କି ମୋ ପୁତୁର 2। ଇଏ ଯେଉଁ ଗୁଣିଗାରେଡ଼ି କିନ୍ତୁ ଯେଉଁ ଅନ୍ଧବିଶ୍ୱାସ, ଗୋଟେ ଜ୍ୱର ହେଉଛି ତାକୁ ମେଡ଼ିକାଲ ନେବା କଥା, ଡକ୍ଟର ପାଖରେ ଟ୍ରିଟମେଣ୍ଟ କରିବା କଥା, ତା ନ କରିକି ଯେଉଁ ଅନ୍ଧବିଶ୍ୱାସରେ ତାକୁ ଇଏ କରୁଛନ୍ତି, ତାର ଭରି ହେଇଯାଉଛନ୍ତି, ଅନ୍ଧବିଶ୍ୱାସକୁ ଗ୍ରହଣ କରିକି ଜୀବନ ପୁରା ହାରି ଦେଉଛନ୍ତି, ତାଙ୍କୁ ବାଡ଼େଇକି ମାରି ଦେଉଛନ୍ତି, ଆଉ ଏଗୁଡ଼ାକ ବହୁତ କ୍ଷତି ହେଉଛି, ଯେଉଁଟାକି ମୋ ଚେତନା ମୋ ଲଢ଼େଇ ପାଇଁ ମୁଁ ଆଜି ବଞ୍ଚିଛି। ଗୁଣିଗାରେଡ଼ି ସନ୍ଦେହରେ ଘଟୁଥିବା ଘଟଣା ଭିତରୁ 70% ଅଧିକ ମାମଲା ସ୍ୱାସ୍ଥ୍ୟ ସମସ୍ୟା ସହ ଜଡ଼ିତ, 5% ମାମଲା ଜମିଜମା ଜନିତ ଘଟୁଥିବା ତଥ୍ୟ କହିଛି। ଏଭଳିକି 70% ମାମଲାରେ ଲୋକଙ୍କୁ ଫିଟାମାଟି ବା ଗାଁ ଛାଡ଼ିବାକୁ ପଡ଼ିଛି। ଏହାର ମୁକାବିଲା ପାଇଁ ରାଜ୍ୟ ଓ ଜିଲ୍ଲା ସ୍ତରରେ ଟାସ୍କଫୋର୍ସ ଗଠନ କରିବା ସହ ସ୍ୱତନ୍ତ୍ର ଅଧିକାରୀଙ୍କୁ ନିଯୁକ୍ତି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଓ ସଚେତନତାକୁ ବ୍ୟାପକ କରିବା ଓ 2013 ହୋଇଥିବା ଆଇନରେ ସଂଶୋଧନ ଆଣିବାକୁ ଆକ୍ସନଏଡ୍ ପକ୍ଷରୁ ମହିଳା ଆୟୋଗକୁ ପ୍ରସ୍ତାବ ରହିଛି। ଝାଡ଼ଖଣ୍ଡ ପରେ ତ ଓଡ଼ିଶା ନମ୍ବର ଆସୁଛି, ଝାଡ଼ଖଣ୍ଡ ଦେଶରେ ସବୁଠୁ ବେଶୀ ୱିଚ୍ହଣ୍ଟିଂ ହେଉଛି, ଆଉ ଓଡ଼ିଶାର ପାଖାପାଖି ଯେଉଁ ଟ୍ରାଇବାଲ୍ ଡୋମିନେଟେଡ୍ ଏରିଆ ଆମେ ଦେଖିଲୁ, ମୟୂରଭଞ୍ଜ ହଉ, କେଉଁଝର ହଉ, ଏପଟେ ମାଲକାନଗିରି, ରାୟଗଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ବେଶୀ ୱିଚ୍ହଣ୍ଟିଂ କେସେସ୍ ଦେଖାଯାଉଛି, ଆଉ ସେହି ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଯଦି ଡିଷ୍ଟ୍ରିକ୍ଟ ଲେବୁଲ୍ ଟାସ୍କଫୋର୍ସ ଗଠନ କରାଯାଇ ଆର ସମାଧାନ କରାଯାଇପାରିବ, ବହୁତ ଭଲ ହେବ। ମହିଳା ଓ ଶିଶୁ ବିକାଶ ବିଭାଗକୁ ସେ ନିଜେ ଭଲ ଭାବରେ ଦେଖୁଛନ୍ତି, ଏବଂ ଆମର ଯିଏ ମନ୍ତ୍ରୀ ଅଛନ୍ତି ଟୁକୁନି ସାହୁ ମହୋଦୟ, ସିଏ ମଧ୍ୟ ସବୁ ଜିନିଷକୁ ଟିକନିକ୍ କରି ଦେଖୁଛନ୍ତି। ମହିଳା କମିଶନ ତରଫରୁ ଆଜି ଏଇ ଯେଉଁ ପ୍ରୋଗ୍ରାମ ଆୟୋଜନ କରାଯାଇଛି, ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ଆସିଛନ୍ତି, ଯେଉଁ ଯେଉଁ ଜିଲ୍ଲାରେ କେସ୍ ଷ୍ଟଡି ଯେଉଁ ବହି ରିଲିଜ୍ ହେଲା, ଯେଉଁ ଯେଉଁ ଜିଲ୍ଲାରେ ୱିଞ୍ଚ ହଣ୍ଟିଂର ଦେଖାଯାଉଛି ଟିକେ ଅଧିକା ପରିମାଣରେ, ତାଙ୍କର ସେ ଅନ୍ଧବିଶ୍ୱାସକୁ କେମିତି ଦୂର କରାଯାଇପାରିବ ତା ପାଇଁ ସେମାନେ ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବେ। ଗୁଣିଗାରେଡ଼ି କବଳରେ ଓଡ଼ିଶା, ଏଥିରୁ ରାଜ୍ୟକୁ ମୁକ୍ତ କରିବାକୁ ହେଲେ ସଚେତନତା ହିଁ ଏକମାତ୍ର ମାଧ୍ୟମ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଜିର ସମାଜ ହୋଇଛି ସ୍ମାର୍ଟ, ମୋବାଇଲ ଫୋନ୍ ହୋଇଛି ସ୍ମାର୍ଟ, ମଣିଷ ହୋଇଛି ସ୍ମାର୍ଟ, କିନ୍ତୁ ଆଜି ବି ମଣିଷକୁ କୁପ୍ରଥା ଅନ୍ଧବିଶ୍ୱାସ କବଳିତ କରି ରଖିଛି। ଆକ୍ସନଏଡ୍ ଓ ଓଡ଼ିଶା ରାଜ୍ୟ ମହିଳା ଆୟୋଗର କେସ୍ ଷ୍ଟଡିରୁ ଜଣାପଡ଼ିଛି ଯେ ଆଜି ବି ଅନ୍ଧବିଶ୍ୱାସର ଗଳିରେ ଗତି କରୁଛି ମଣିଷ। କେବେ କେବେ ଏଥିପାଇଁ ମଣିଷର ଜୀବନ ଯାଉଛି ତ ଆଉ କେବେ ପରିବାର ଛାରଖାର ହେବା ସହିତ ମଣିଷକୁ ଭିଟାମାଟି ଛାଡ଼ି ନିଜ ଜୀବନଶୈଳୀକୁ ବି ବଦଳିବାକୁ ପଡ଼ୁଛି। ଆଉ ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଜିର ସ୍ମାର୍ଟ ଯୁଗରେ କିଭଳି ଅନ୍ଧବିଶ୍ୱାସ କୁପ୍ରଥା ମଣିଷ ମନରୁ ଯାଉନି, ଏବଂ ମଣିଷ କାହିଁକି ଏହାକୁ ଜାବୁଡ଼ି ଧରି ନିଜକୁ ସମସ୍ୟାରେ ପକାଇବା ସହ ନିଜକୁ କ୍ଷତି ପହଞ୍ଚାଉଛି, ତାହା ହିଁ ବଡ଼ ପ୍ରଶ୍ନ। ତେବେ ଅନେକ ସଚେତନତା ଏବଂ ଅନେକ ଗବେଷଣା ଭିତରେ
ଗୋଟିଏ କଥା ସାମ୍ନାକୁ ଆସୁଛି, ମଣିଷ ସମାଜକୁ ଆଗକୁ ଆହୁରି ସଚେତନତା ହିଁ କୁପ୍ରଥା ଅନ୍ଧବିଶ୍ୱାସ ଏସବୁକୁ ଦୂର କରିପାରିବ ବୋଲି ସମସ୍ତଙ୍କର ଆଶା। ଚିନ୍ତା ବଢ଼ାଉଛି ସଡ଼କ ଦୁର୍ଘଟଣା। 2020 ମସିହାର NCRB ରିପୋର୍ଟ ବହୁତ ଆଶ୍ଚର୍ଯ୍ୟଜନକ। ପାଖାପାଖି ସଡ଼କ ଦୁର୍ଘଟଣା 9000 ଉର୍ଦ୍ଧ୍ୱ ଘଟିଥିବା ବେଳେ ଟ୍ରାଫିକ୍ ଜନିତ ଦୁର୍ଘଟଣା ଘଟିଛି 10000 ଅଧିକ। ଏମିତିକି 2020 ମସିହାରେ ଅନେକ ମାସ ଲକ୍ଡାଉନ୍ରେ ବିତିଥିବା ବେଳେ ପାଖାପାଖି ଦୁର୍ଘଟଣା ଜନିତ ମୃତ୍ୟୁ ପହଞ୍ଚିଛି ପାଖାପାଖି 5000। ଏବେ ସବୁଠୁ ବଡ଼ କଥା ହେଉଛି ରାସ୍ତାଘାଟ ଏବେ ସବୁଠି ଖାଲଖମା ହୋଇପଡ଼ିଥିବା ବେଳେ ରାସ୍ତା କାମ ଅନେକାଂଶ ସ୍ଥାନରେ ଚାଲିଥିବା ବେଳେ କୌଣସି ସ୍ଥାନରେ ବି ନାହିଁ ସାଇନ୍ବୋର୍ଡ଼। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ଏ ଦୁର୍ଘଟଣା ଘଟିବା ପାଇଁ କାରଣ କିଏ, ଏହା ପଛରେ କ'ଣ ନିଆଯାଇପାରିବ ପଦକ୍ଷେପ ଯେଉଁଥିପାଇଁ ଦୁର୍ଘଟଣା ରୋକାଯାଇପାରିବ, ନା ପରିବହନ ବିଭାଗ ସ୍ୱୀକାର କରୁଛି ନା ପୂର୍ତ୍ତ ବିଭାଗ ସ୍ୱୀକାର କରୁଛି। ତେବେ ଦେଖିବା ରାସ୍ତା ଦୁର୍ଘଟଣାକୁ ନେଇ NCRB ରିପୋର୍ଟର ଏକ ଅନୁସନ୍ଧାନମୂଳକ ରିପୋର୍ଟ। ସଡ଼କ ଦୁର୍ଘଟଣା ପାଇଁ ଦାୟୀ କିଏ? ପରିବହନ ଓ ପୂର୍ତ୍ତ ବିଭାଗ ମଧ୍ୟରେ ଦୋଷ ଲଦାଲଦି। ସ୍ୱାସ୍ଥ୍ୟ ଓ ପୂର୍ତ୍ତ ବିଭାଗର ଅବହେଳାକୁ ଦାୟୀ କଲା ପରିବହନ ବିଭାଗ। କେଉଁଠି ରାସ୍ତା କାମ ସରୁନି ତ କେଉଁଠି ସାଇନ୍ବୋର୍ଡ ଲାଗିନି। ବାରମ୍ବାର ନିର୍ଦ୍ଦେଶ ପରେ କାର୍ଯ୍ୟକ୍ଷମ ହେଉନି ଟ୍ରମା କେୟାର ସେଣ୍ଟର। କେମିତି କମିବ ସଡ଼କ ଦୁର୍ଘଟଣା, କେମିତି ରୋକାଯାଇପାରିବ ଦୁର୍ଘଟଣା ଜନିତ ମୃତ୍ୟୁ? ଆଜି ଲୋକସେବା ଭବନରେ ରୋଡ୍ ସେଫ୍ଟି କାଉନସିଲ ବୈଠକରେ ମାନସ ମନ୍ଥନ ବେଳେ ସ୍ୱାସ୍ଥ୍ୟ ଓ ପୂର୍ତ୍ତ ବିଭାଗର ଅବହେଳାକୁ ଦାୟୀ କରିଛି ପରିବହନ ବିଭାଗ। ରାସ୍ତା ମରାମତିରେ ବିଳମ୍ବ ହେବା, ସଠିକ୍ ବ୍ଲାକ୍ ସ୍ପଟ୍ ଚିହ୍ନଟ ନ ହେବା ଓ ଟ୍ରମା କେୟାର ସେଣ୍ଟରଗୁଡ଼ିକ କାର୍ଯ୍ୟକ୍ଷମ ନ ହେବା ଦୁର୍ଘଟଣାର ପ୍ରମୁଖ କାରଣ ବୋଲି କହିଛି ପରିବହନ ବିଭାଗ। ବିଭିନ୍ନ ରୋଡ଼ର ଯେଉଁ କାମ ଫାମ ଠିକ୍ରେ ହେଉନାହିଁ, ଠିକ୍ ସମୟରେ ହେଉନାହିଁ, ସିଏ ଗୋଟେ ମଧ୍ୟ ପ୍ରମୁଖ କାରଣ। ତାଙ୍କର ବ୍ଲାକ୍ ସ୍ପଟ୍ ଗୁଡ଼ାକ ଅଛି ଚିହ୍ନଟ କରିକି ତାକୁ ଯେଉଁ କରିବା ପାଇଁ ଯେଉଁ ବିଭିନ୍ନ କଥା ରହିଛି, କିଛି ତ ହେଇଛି ଆଉ ଯେଉଁ ସମ୍ପୂର୍ଣ୍ଣ ଭାବରେ କିଛି ହେଇନାହିଁ ସେ ଗୋଟେ ମଧ୍ୟ କାରଣ। ତା ସାଙ୍ଗରେ ଆମର ଯେଉଁ ଟ୍ରମା କେୟାର ସେଣ୍ଟର ଗୁଡ଼ାକ ଯେଉଁ ଅଛି ଆକ୍ସିଡେଣ୍ଟ ପରେ ତାକୁ ଯେଉଁ ଇମିଡ଼ିଏଟ୍ ଚିକିତ୍ସାର ସୁଯୋଗ ଦେବା କଥା ସେଗୁଡ଼ାକ ମଧ୍ୟ ଫଙ୍କସନ୍ ହେଇନାହିଁ ସେଟା ସ୍ୱାସ୍ଥ୍ୟ ବିଭାଗ। ତେଣୁ ଏମିତି ଅନେକ କଥା ଯେଉଁ ରହିଛି ସେ ବାବଦରେ ବିସ୍ତୃତ ଆଲୋଚନା ହେଲା। ପରି ବିଭିନ୍ନ ବିଭାଗ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆଗଲା ଯେ ସରକାରୀ ସ୍ତରରେ ସଡ଼କ ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ଜିଲ୍ଲା ସ୍ତରରେ ମଧ୍ୟ ତାକୁ କାର୍ଯ୍ୟକାରୀ କରିବା ପାଇଁ। ସଙ୍ଗଠନ ଗୋଟେ ଲୋକଟେ ଆକ୍ସିଡେଣ୍ଟ ହେଲା ପରେ ଆମ ରାଜ୍ୟ ସରକାର ବର୍ତ୍ତମାନ ତାକୁ 2000 ଟଙ୍କା କରିଦେଇଛି, ନା ଆଗରୁ 1000 ଟଙ୍କା ଥିଲା। ଯେଉଁ ଲୋକଟି ନେଇକରି ଯିବ, ନେଇକରି ମେଡ଼ିକାଲରେ ପହଞ୍ଚେଇବ, ତାକୁ 2000 ଟଙ୍କା ପୁରସ୍କାର ଦେବାକୁ କରାଯାଇଛି। ସେବେଳେ 2021 ବର୍ଷରେ ନଭେମ୍ବର 30 ଭିତରେ ରାଜଧାନୀରେ ଘଟିଥିବା ଦୁର୍ଘଟଣା ଉପରେ ନଜର ପକାନ୍ତୁ। 11 ମାସରେ ଭୁବନେଶ୍ୱରରେ ଘଟିଛି 532 ଦୁର୍ଘଟଣା, ଯେଉଁଥିରେ ପ୍ରାଣ ହରାଇଛନ୍ତି 149 ଜଣ। ଏଥିରେ 304 ଗୁରୁତର ଆହତ ହୋଇଥିବା ବେଳେ 125 ସାମାନ୍ୟ ଆହତ ହୋଇଛନ୍ତି। କ୍ୟାପିଟାଲ ଥାନା ଅଞ୍ଚଳରେ ସର୍ବାଧିକ 62 ଦୁର୍ଘଟଣା ଘଟିଛି। ସେହିପରି ବାଲିଅନ୍ତା ଥାନା ଅଞ୍ଚଳରେ 44 ଦୁର୍ଘଟଣାରେ 21 ଜଣଙ୍କ ଜୀବନ ଯାଇଛି। ବଡ଼ କଥା ହେଉଛି ପୁରୀ ବାଇପାସରେ ଦୁର୍ଘଟଣା ବଢ଼ୁଥିବା କହି ସତର୍କ କରାଇଛନ୍ତି ଭୁବନେଶ୍ୱର DCP। ନଭେମ୍ବର 30 ସୁଦ୍ଧା 532 ଦୁର୍ଘଟଣା ଜନିତ ମାମଲା ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲାରେ ପଞ୍ଜୀକୃତ ହୋଇଛି। ଦୁଃଖର ବିଷୟ, ଏ ଦୁର୍ଘଟଣା ଗୁଡ଼ିକରେ 149 ଲୋକଙ୍କର ମୃତ୍ୟୁବରଣ ହୋଇଛି, 304 ଜଣ ଗୁରୁତର ଆଘାତପ୍ରାପ୍ତ ହୋଇଛନ୍ତି ଏବଂ 125 ଜଣ ସାମାନ୍ୟ ଆଘାତପ୍ରାପ୍ତ ହୋଇଛନ୍ତି। ବିଶେଷ କରି ଯେତେବେଳେ ବଡ଼ ଫୋର୍ ୱେ ଲେନ୍ ହେଉଛି, ଲେନ୍ ଡ୍ରାଇଭିଂ କରନ୍ତୁ, ରଙ୍ଗ ୱେରେ ଯାଆନ୍ତୁ ନାହିଁ। ଗୁଡ଼ାଏ ଦୁର୍ଘଟଣାରେ ମୃତ୍ୟୁବରଣ ଆମେ ଦେଖିଛୁ, ରଙ୍ଗ ଡିରେକ୍ସନରେ ଯିବା ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। NCRB ତଥ୍ୟ ଅନୁସାରେ 2020 ରାଜ୍ୟରେ 9817 ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 10098 ଟ୍ରାଫିକ୍ ଜନିତ ଦୁର୍ଘଟଣା ଘଟିଛି। 2020 ଅଧିକାଂଶ ମାସ ଲକ୍ଡାଉନ୍ ରହିଥିଲେ ମଧ୍ୟ ସଡ଼କ ଦୁର୍ଘଟଣାରେ 4738 ଲୋକଙ୍କର ଜୀବନ ଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ରାଜ୍ୟରେ କେମିତି କମିବ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ? ଆଜି ପର୍ଯ୍ୟନ୍ତ ଅଧା ରାସ୍ତା ଅଧା ପନ୍ତରି ହୋଇ ପଡ଼ି ରହିଛି, ତ ଆଉ କେଉଁ ରାସ୍ତାରେ ଖାଲଖମା ଭର୍ତ୍ତି ହୋଇ ରହିଛି? ଏମିତିକି ଅଧିକାଂଶ ସ୍ଥାନରେ ଟ୍ରାଫିକ୍ ସାଇନ୍ବୋର୍ଡ଼ ମଧ୍ୟ କାମ କରୁନି, ଅଧିକାଂଶ ସ୍ଥାନରେ ଟ୍ରମା କେୟାର ସେଣ୍ଟର ମଧ୍ୟ ଆରମ୍ଭ କରାଯାଇନି। ତେବେ ଏସବୁ ଭିତରେ ଦୁର୍ଘଟଣା କେମିତି ରୋକାଯିବ ଏହା ଉପରେ ପଦକ୍ଷେପ ନ ନେଇ ଦୋଷ ଲଦାଲଦି ହେଉଛନ୍ତି ପୂର୍ତ୍ତ ବିଭାଗ ଓ ପରିବହନ ବିଭାଗ। ଆଗକୁ
ରାସ୍ତାରେ ଦୁର୍ଘଟଣା ରୋକିବା ପାଇଁ କେଉଁ ସବୁ ପଦକ୍ଷେପ ଆପଣା ଯାଉଛି ଏବଂ ରାସ୍ତା ଜନିତ ଦୁର୍ଘଟଣା ମୃତ୍ୟୁକୁ ରୋକିବା ପାଇଁ ସରକାର କେଉଁ ପ୍ରଚେଷ୍ଟା କରୁଛନ୍ତି ତାକୁ ହିଁ ଅପେକ୍ଷା। ତେବେ ଆଜି କ୍ରାଇମ୍ ବକ୍ସର ସମୟ ସରିଛି, କ୍ରାଇମ୍ ବକ୍ସକୁ ଏଇଠି ରଖୁଛୁ। ନମସ୍କାର।